आज ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁପର ଇଜି ରେସିପି ଯାହାର ନାଁ ହେଲା ଗୋଟା ମୁଗ ବେସର। ଯଦି ଆପଣମାନଙ୍କୁ ବି ବେସର ଭଲ ଲାଗେ ତ ଏଇ ରେସିପିଟି ଘରେ ଥରେ ବନେଇକି ଦେଖନ୍ତୁ। ୟାର ଟେଷ୍ଟ ବହୁତ ଭଲ ଲାଗେ ଏବଂ କୁକିଂ ମେଥଡ଼ ବି ବହୁତ ଇଜି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟା ମୁଗ ବେସର ବନେଇବା ପାଇଁ ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ହିଟ୍ ହେଇଯାଇଛି। ମୁଁ ଏଥିରେ ମୁଗକୁ ଭାଜିବି। ଦେଖନ୍ତୁ ମୁଁ ଏଠି ଗୋଟା ମୁଗ ନେଇଛି। ମୁଁ ଏଠି ମୁଗକୁ ଧୋଇନି, ଡାଇରେକ୍ଟ ଭାଜିବି, ତାପରେ ଯାଇକି ମୁଁ ମୁଗକୁ ଧୋଇଦେବି। ଏଥିରେ ବହୁତ ଗୋଡ଼ି ଥାଏ, ଆପଣମାନେ ଭାଜିଲା ପରେ ଭଲରେ ୟାକୁ ଧୋଇଦେବେ। ଦେଖନ୍ତୁ ମୁଗ ଭଲରେ ଭାଜି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି ଏବଂ ତାକୁ ସାଇଡ଼ରେ ରଖିଦେବି। ତ ମସଲା ବନେଇବା ପାଇଁ ମୁଁ ଏଠି 2ରୁ 3 ଚାମଚ ସୋରିଷ, 1 ଚାମଚ ପାନମଧୁରୀ ଏବଂ କିଛି ଶୁଖିଲା ଲଙ୍କା ନେଇଛି। ସେଥିରେ ମୁଁ 12ରୁ 15ଟି ରସୁଣକୁ ଛେଚିକି ପକାଇଦେବି। ଏବେ ତାକୁ ଭଲରେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ ମସଲା ଗ୍ରାଇଣ୍ଡ ହେଇଯାଇଛି ବହୁତ ଭଲରେ। ଏବେ ମୁଁ ତାକୁ ସାଇଡ଼ରେ ରଖିଦେବି। ତ ମୁଁ ଏଠି କୁକର ଗୋଟେ ବସାଇ ଦେଇଛି ଗ୍ୟାସ୍ରେ। ମୁଁ କୁକରରେ ଆଜି ବେସର ତରକାରୀ କରିବି। ଆପଣମାନେ ଚାହାନ୍ତି ଯଦି ଆପଣ କଢ଼େଇରେ ବି କରିପାରିବେ। କୁକରଟି ହିଟ୍ ହେଇଯାଇଥିଲା, ମୁଁ ସେଥିରେ କିଛି ତେଲ ପକାଇ ଦେଇଛି। ଏବେ ବାଟିକି ରଖିଥିବା ମସଲାକୁ ମୁଁ ସେଥିରେ ପକାଇଦେବି। ମସଲା ମୁଁ ପକାଇ ଦେଇଛି। ଏବେ ମୁଁ ତାକୁ ଟିକେ ଗୋଳେଇ ଦେବି, ଯାହାଦ୍ୱାରା ତେଲ ସେଥିରେ ମିଶିଯିବ। ଏବେ ମୁଁ ସେଥିରେ ପାଣି ଦେଇଦେବି। ଆପଣମାନେ ବି ସେଥିରେ ସାଙ୍ଗେ ସାଙ୍ଗେ ପାଣି ପକାଇଦେବେ, ନଚେତ୍ ସୋରିଷର ପିତା ଅଂଶ ବାହାରିବ ଏବଂ ତରକାରୀଟି ପିତା ଲାଗିବ। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି। ଆପଣ କମ୍ ବେଶୀ ନିଜ ଅନୁସାରେ ଦେଇପାରିବେ। ଏବେ ମୁଁ ସେଥିରେ ହଳଦୀ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ଯେଉଁ ଗୋଟା ମୁଗକୁ ଭାଜିକି ରଖିଥିଲି ତାକୁ ମୁଁ ଧୋଇ ଦେଇଛି, ଦେଖନ୍ତୁ ଭଲସେ, ତାକୁ ପକାଇଦେବି। ସେଥିରେ କିଛି ପରିବା ପକାଇବି। ଗୋଟେ ବାଇଗଣକୁ କାଟିକି ରଖିଥିଲି ତାକୁ ପକାଇଦେବା। ଗୋଟେ ଛୋଟ ସାରୁକୁ ପକାଇଦେବି। ଅଳ୍ପ କଖାରୁ ପକାଇଦେବି ଆଉ ଗୋଟେ ବଡ଼ ଆଳୁକୁ କାଟିକି ରଖିଥିଲି ତାକୁ ପକାଇଦେବି। ଗୋଟେ ଗୋଟା ଟମାଟୋ ପକାଇଦେବି। ଆପଣମାନେ ବି ଟମାଟୋଟି ଗୋଟା ପକାଇବେ, ନହେଲେ ମୁଗ ସିଝିବନି। ତାକୁ ଟିକେ ଗୋଳେଇ ଦେବି ଏବଂ କୁକରର ଢାଙ୍କୁଣୀ ଦେଇଦେବି। ତାକୁ 2ଟି ସିଟି ଆସିବା ଯାଏଁ ମୁଁ ଅପେକ୍ଷା କରିବି। 2ଟି ସିଟିରେ ମୁଗ ଆଉ ପରିବା ବହୁତ ଭଲରେ ସିଝି ଯାଇଥିବ। ଏଠି 2ଟି ସିଟି ଦେଇ ଦେଇଛି। ମୁଁ ଏବେ ତାକୁ କାଢ଼ିଦେବି। ଦେଖନ୍ତୁ ବହୁତ ଭଲରେ ସବୁ କିଛି ସିଝି ଯାଇଛି। ମୁଗ ଟିକେ ଦର ସିଝା ରହିଲେ ତାର ଟେଷ୍ଟ ଭଲ ଲାଗେ ଖାଇବାକୁ। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। ଆମେ ତରକାରୀରେ ଛୁଙ୍କ ଦେଇଦେବା। ସେଥିରେ ମୁଁ ଅଳ୍ପ ତେଲ ଦେଇ ଦେଇଛି। ତେଲ ଗରମ ହେବା ପରେ ମୁଁ ଅଳ୍ପ ସୋରିଷ ପକାଇଦେବି, କିଛି ଜିରା ଏବଂ ଅଳ୍ପ ପିଆଜକୁ ପକାଇକି ଭାଜିବି। ମୁଁ ଏଠି ଗୋଟେ ଲଙ୍କାକୁ 2 ଫାଳ କରିକି ପକାଇ ଦେଇଛି। କଞ୍ଚା ଲଙ୍କାର ଟେଷ୍ଟ ବହୁତ ଅଲଗା। ଆପଣମାନେ ବି ଏମିତି ପକାଇଦେବେ ଏବଂ ତାକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଲାଇଟ୍ ବ୍ରାଉନ୍ ହେଇଯାଇଛି, ଦେଖନ୍ତୁ ପିଆଜ ଭଲସେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ କିଛି ଭୃଷୁଙ୍ଗା ପତ୍ର ପକାଇବା। ଭୃଷୁଙ୍ଗା ପତ୍ରକୁ ବେଶୀ ସମୟ ଭାଜିବେନି, ମୁଁ ତାକୁ ଅଳ୍ପ ଭାଜିଦେବି। ପିଆଜ ଭଲରେ ଭାଜି ହେଇଯାଇଛି। ମୁଁ ଏବେ ଏଥିରେ ବେସରକୁ ପକାଇଦେବି।
तरकारी को किछि समय फुटेबा जहाँद्वारा एक्स्ट्रा पानी यार मरजो। आपण मैंने जदि टिके पानी रखा चाहते तो अल्प फुटेकी काढ़ीदेवे। ଏବେ ମୁଁ ସେଥିରେ 2ଟି ଆମ୍ବୁଲ ପକେଇଦେବି। ଆପଣମାନେ ତ ଜାଣିଥିବେ ଆମ୍ବୁଲ ବିନା ବେସର ବହୁତ ଅଧୁରା ଲାଗେ। ଆମ୍ବୁଲ ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯାଏ। ଏବେ ମୁଁ ତାକୁ ଘୋଡ଼େଇ ଦେବି ଏବଂ ଫୁଟିବା ପାଇଁ ଛାଡ଼ିଦେବି। दुई तीन मिनट मुझे ताको घोड़े रखी एबे तरकारी करवा। देखंतु तेल बहुत भलरे छाड़ी देछि, तामाने मसला हमर बहुत भलरे सिझी जाइछि। यार अरोमा बहुत भल आसुछि। तरकारी बहुत भलरे हो जाइछि, बेसी पानी नहीं कि कम पानी भी नहीं। मैं गैस ऑफ करके ताको कुछ समय घोड़े रखी देती। देखंतु केते सुंदर कलर आसीछि। एबे हमें ताको चलंतु सर्विंग प्लेट रे सर्व करिबा। तो सर्व करबा पई मो एठी गोटे बाउल हो जाइछि, सेथि मो तरकारी को सर्व करिबि। देखंतु बेसर बहुत भल हेछि, यार अरोमा बहुत भल आसुछि। आपण माने भी घरे याको ट्राई करके देखंतु। यार रेसिपी केमति लागिला मते कमेंट करके निश्चय जणाइबे। तेबे मो वीडियो लास्ट पर्यंत देखिथिबारु अशेष अशेष धन्यवाद। मो वीडियोटे जदि आपको भल लागिछि सब्सक्राइब करने को भूलिबानी। आ हाँ, लाइक एंड शेयर भी कर दिंतु। रहिली, नमस्कार।